ଡାକ୍ତର ଅଟନ୍ତି ଦାମନଯୋଡ଼ି ନାଲକୋ ହସ୍ପିଟାଲ। ଭୟଭୀତ ହୁଏ ନାହିଁ, ଭୟଭୀତ ହୁଏ ନାହିଁ ବିଭତ୍ସ କରାଳ ଯଦିଓ ଆଜିର ରଜନୀ। ରାତିର ଅନ୍ଧକାରରେ ଦିଶେ ଏ କାହା ବିକଟାଳ ରୂପ, ରାତିର ଅନ୍ଧକାରରେ ଦିଶେ ଏ କାହା ବିକଟାଳ ରୂପ। ମାର କ୍ରନ୍ଦନ, ମିତ୍ରଙ୍କ ହାହାକାରରେ ପ୍ରକମ୍ପିତ ଏ ଅନନ୍ତ ଆକାଶ। ଶତ୍ରୁ ଆସେ ଧାଇଁ ରକ୍ତ ରଞ୍ଜିତ ଖଡ଼ଗ ନେଇ, ଛିଦିବ କି ସେ ଅଧମ ମସ୍ତକ? କଳା ଘୋଡ଼ାରେ ଚଢ଼ି ବ୍ୟବସ୍ୱାନ ବେଗେ ମାଡ଼ି, କଳା ଘୋଡ଼ାରେ ଚଢ଼ି ବ୍ୟବସ୍ୱାନ ତେଜେ ମାଡ଼ି, ଗାଣ୍ଡିବରେ ଗୁଣି ଗୁଣ ଦେଇ ପ୍ରକ୍ଷେପ କରେ ବାଣ। ହଠାତ୍ ନିଦ ଭାଙ୍ଗିଯାଏ, ହଠାତ୍ ନିଦ ଭାଙ୍ଗିଯାଏ, ଏ ଦୁଃସ୍ୱପ୍ନ ବି କାନ୍ଦି ଉଠେ ମୁଁ, କାନ୍ଦି ଉଠେ ମୁଁ। ଏଇଥିପାଇଁ ନୁହଁ ଯେ ଏ ସ୍ୱପ୍ନ ଥିଲା ବୋଲି, ଏଇଥିପାଇଁ ନୁହଁ ଯେ ମୋ ସର ଲକ୍ଷ୍ୟ ଭେଦ କରିପାରିଲା ନା ନାହିଁ। ମୁଁ ତ କାନ୍ଦେ ଏଇଥିପାଇଁ କଇଁ କଇଁ ଯେ ରାତି ବି ଥିଲା ଆହୁରି ବାକି, ରାତି ବି ଥିଲା ଆହୁରି ବାକି। ସମ୍ମାନନୀୟସୁ ମଞ୍ଚାସୀନ ମୁଖ୍ୟ ଅତିଥି ଡକ୍ଟର ଅଭୟ କୁମାର ମଲ୍ଲିକ, ବରେଣ୍ୟ ଅତିଥି ଶ୍ରୀ ମୀନକେତନ ଦାସ, ଅବସରପ୍ରାପ୍ତ ନିର୍ଦ୍ଦେଶକ ସହର ଯୋଜନା ଓ ନଗର ଉନ୍ନୟନ ବିଭାଗ, ସମ୍ମାନିତ ଅତିଥି ଡକ୍ଟର ରାଜେନ୍ଦ୍ର ପାଢ଼ୀ, ସ୍ୱନାମଧନ୍ୟ ସାହିତ୍ୟିକ, ସମ୍ମାନିତ ବକ୍ତା ଶ୍ରୀ ଉମେଶ ଚନ୍ଦ୍ର ଭୋକ୍ତା, ବିଶିଷ୍ଟ ଶିକ୍ଷାବିତ୍ ଉମରକୋଟ, ମୁଖ୍ୟ ବକ୍ତା ଡକ୍ଟର ବାସନ୍ତୀ ମହାନ୍ତି, ବିଶିଷ୍ଟ ଗାଳ୍ପିକା ଡାବୁଗାଁ ମହାବିଦ୍ୟାଳୟ, ସମୀକ୍ଷକ ପ୍ରେରଣା ଶ୍ରୀ କେଦାରେଶ୍ୱର ପଟ୍ଟନାୟକ, ଜୀବନ ମୃତ୍ୟୁ ଶ୍ରୀ ବଲ୍ଲଭ ରାଉତ ତଥା ଏହାର ସଭାପତି ଶ୍ରୀ ଟୁଡୁବାବୁ ପଟ୍ଟନାୟକ ଏବଂ କାର୍ଯ୍ୟକ୍ରମ ନିଷ୍ପାଦକ ଶ୍ରୀ ଏମ୍ ହିମାଂଶୁ ଆଚାରୀ ଏବଂ ମୋ ସାମ୍ନାରେ ଥିବା, ମୋ ସାମ୍ନାରେ ବସିଥିବା ଭଗବାନଙ୍କ ଏକ ଅନିବାର୍ଯ୍ୟ ସୃଷ୍ଟି ଏବଂ ସୃଷ୍ଟିକର୍ତ୍ତାମାନଙ୍କୁ ମୋର ନମସ୍କାର। ଆଜି ଉତ୍କଳ ଦିବସ। ଉତ୍କଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆଜିର ବକ୍ତବ୍ୟ ବୋଧ ହୁଏ କେବଳ ଉତ୍କଳ ଦିବସକୁ ନେଇ ଚାଲିଥିବ ସବୁଠି। ଇତିହାସରୁ ତ ଆମେ ସୃଷ୍ଟି, ସେଇ ସମୟ ହିଁ ଆମକୁ ଗଢ଼ି ତୋଳିଛି। ମୁଁ ବି ସେଇ ଇତିହାସକୁ ଫେରିଯିବି, ମୁଁ ବି ସେଇ ସମୟ ସ୍ରୋତରେ ପଛକୁ ଫେରିଯିବି, କିନ୍ତୁ ଫେରିବିନି ସେଇ ଜାତୀୟ ସଂଗ୍ରାମକୁ କିମ୍ବା ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଉଥିଲା କି ଓଡ଼ିଆକୁ ଏକ ସ୍ୱତନ୍ତ୍ର ଭାଷା ବୋଲି ପରିଚୟ ଦେବା ପାଇଁ ଯାହା ଚାଲିଥିଲା ଆମର ସଂଗ୍ରାମ। ମୁଁ ଫେରିଯିବି, ମୁଁ ବି ଫେରିବି ସମୟ ସ୍ରୋତରେ ବହୁ ଆଗକୁ, ଯେତେବେଳେ ଭଗବାନ ନିରାକାର ଥିଲେ, ଭଗବାନ ଏକା ଥିଲେ, ତାଙ୍କର ଆକାର ବି ନଥିଲା, ଆଉ ଏଠି କିଛି ନଥିଲା। ସେତେବେଳେ ସେ ଭାବିଲେ ମୁଁ ତ ଅଛି ସୃଷ୍ଟିକର୍ତ୍ତା, ହେଲେ ସୃଷ୍ଟି କଣ କରିବି? ତାପରେ ସେ ସୃଷ୍ଟି କଲେ ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଧୂମକେତୁ, ଉଲ୍କା, ସବୁ କିଛି ସୃଷ୍ଟି କଲେ। ଇଥର ମିଡିୟମ ସବୁକୁ ନେଇ ଥୋଇଦେଲେ, ଇଥର ମିଡିୟମରେ ସଜେଇ ଦେଲେ। ଏଠି ଏଠି ସୂର୍ଯ୍ୟ ରହିବ, ଏଠି ମଙ୍ଗଳ, ଏଠି ବୁଧ ଏବଂ ଅତଏବ ପୃଥିବୀ। ସେତେବେଳେ ଯାଇ ଭଗବାନଙ୍କ ଶ୍ରେଷ୍ଠତମ କୃତି ଥିଲା ପୃଥିବୀ ନିର୍ମାଣ କରିବା। ପୃଥିବୀ ତିଆରି କରିଦେଲେ। ତାପରେ ତିଆରି କଲେ ନୀଳ ରଙ୍ଗର ଜଳରାଶି ସବୁଠି, ମାଠିଆ ନାରଙ୍ଗୀ କଲରର ଭୂଇଁ, ବାଇଗଣୀ ରଙ୍ଗର ପର୍ବତ, ଛୋଟ ଛୋଟ ବାଲି ଗୋଡ଼ି ସବୁ ତିଆରି କରିଦେଲେ। ତାପରେ ଭାବିଲେ ଆଉ ଟିକେ ତିଆରି କରିବା, ଟିକେ ଜୀବନ୍ତ କରିଦେବା ଏସବୁ ସୃଷ୍ଟିକୁ। ତିଆରି କଲେ ବୃକ୍ଷଲତା, ଜୀବନ ଦେଇଦେଲେ। ଏଠି ଆସିଗଲା ଜୀବନ ଏଇ ପୃଥିବୀକୁ। ବୃକ୍ଷଲତା ତିଆରି ହେଲେ, ଉଦ୍ଭିଦ ତିଆରି ହେଲେ, ଜୀବନ ଆସିଗଲା। କିନ୍ତୁ ସବୁଠି ଦେଖିଲେ କେଉଁଠି ନୀଳ, କେଉଁଠି କଳା, କେଉଁଠି ବାଇଗଣୀ, କେଉଁଠି ନାରଙ୍ଗୀ ତ କେଉଁଠି ସବୁଜ। ଆଚ୍ଛା, ଏଇ ସୃଷ୍ଟିକୁ ଟିକେ ରଙ୍ଗ ବେରଙ୍ଗ କରିପାରିବେନି? ତାପରେ ଦେଲେ ରଙ୍ଗ, ଫୁଲ ତିଆରି କଲେ। ଫୁଲରେ ବିଭିନ୍ନ ରଙ୍ଗ, କୋଉଠି ରଙ୍ଗ ବେରଙ୍ଗର ଫୁଲ ସବୁ ସଜେଇ ଦେଲେ ଏଇ ପୃଥିବୀରେ। ଭଗବାନ ନିଜକୁ ଗର୍ବିତ ମନେ କଲେ, ଓ ମୋ ସୃଷ୍ଟି କେତେ ରଙ୍ଗ ବେରଙ୍ଗର ହୋଇଯାଇଛି। ତାକୁ ଟିକେ ଚଳଚଞ୍ଚଳ କରିବା। ଏବେ ବି ଟିକେ ଭଗବାନଙ୍କୁ ଟିକେ ସନ୍ତୋଷ ଦେଲାନି। ସୃଷ୍ଟି କଲେ ଝରଣା ବୋହି ଚାଲିଲା, ଚଳଚଞ୍ଚଳ ପୃଥିବୀ। ନଦୀ ତିଆରି କଲେ, ପବନ ତିଆରି କଲେ, ମେଘଖଣ୍ଡ ସବୁ ବାସି ବୁଲିଲା, ସବୁ ହେଇଗଲା, ବହୁତ ଖୁସି ଲାଗିଲା। ତାପରେ ଭାବିଲେ ନା ପୁଣି କିଛି ପରିବର୍ତ୍ତନ ଆଣିବା। ଆଣିଲେ 6ଟି ଋତୁ। 6ଟି ଋତୁ ଆଣି ସେଇଠି ଋତୁ ପରେ ଋତୁ ପରିବର୍ତ୍ତନ ହେଲା। ତାଙ୍କୁ ବହୁତ ଖୁସି ଲାଗିଲା। କେତେବେଳେ ହେଲା ବର୍ଷା, କେତେବେଳେ ପଡ଼ିଲା କାକର, କେତେବେଳେ ସେ ନିଜେ ବି ଶୀତରେ ଥୁରି ଗଲେ ଏବଂ ନିଜକୁ ଭାଗ୍ୟବାନ ମନେ କଲେ, ଏମିତି ଏକ ସୃଷ୍ଟି କରିଛନ୍ତି। ତାପରେ ଭାବିଲେ ବୃକ୍ଷଲତା କୁଆଡ଼େ ଯାଉନାହାନ୍ତି, ଏଇ ଫୁଲ ଅଛି, ଦେଖିଲେ ସେ ବି ବହୁତ ଦୁଃଖରେ ପଡ଼ିଛି, କିଛି ଗୋଟେ କରିବା। ତିଆରି କଲେ ପକ୍ଷୀ, ଗୀତ ଗାଇଲା ବୃକ୍ଷ ଉପରେ ବସି। ତିଆରି କଲେ ପ୍ରଜାପତି, ଫୁଲକୁ ପ୍ରେମ କଲା, ଫୁଲ ବି ଖୁସି ହେଲା, ସବୁ ଖୁସି ହେଲେ। ତାପରେ ତିଆରି କଲେ ନା ଏଇଠି ବୀର, ମୁଁ ହଉଛି ବୀର, ମୁଁ ତିଆରି କରିବି ବୀରତ୍ୱ ପାଇଁ ବାଘ, ସମୃଦ୍ଧି ପାଇଁ ହାତୀ ଏବଂ ବିଜୟ ପାଇଁ ସିଂହ। ଏହିପରି ବହୁତ ଗୁଡ଼ାଏ ଜୀବଜନ୍ତୁ, ବୃକ୍ଷଲତା ସବୁଥିରେ ପରିପୂର୍ଣ୍ଣ ହୋଇଗଲା ଏବଂ ଭଗବାନଙ୍କ ସୃଷ୍ଟି ପୂର୍ଣ୍ଣତା ଲାଭ କଲା। ହେଲେ ଯେଉଁ ବର୍ଷା ପଡ଼ୁଥିଲା ଟିପି ଟିପି କରି, ତାକୁ ଦେଖିବ କିଏ? ଏଥିପାଇଁ କି ଭଗବାନଙ୍କୁ ଧନ୍ୟବାଦ ଦେଲେନି ନା ମୃଗ ଧନ୍ୟବାଦ ଦେଲା। ଯେତେବେଳେ ମୃଗ ବାଘ, ମୃଗ ପଛରେ ବାଘ ଗୋଡ଼ଉଥାଏ ନା, ବାଘ କହୁଥାଏ ହେ ଭଗବାନ ମୋ ପାଇଁ ଆଜି ଖାଦ୍ୟ ଦେଇଛ ନା, ସେ କହିଲା ମୁଁ ବୀର ବୋଲି ମୁଁ ଆଜି ଖାଦ୍ୟ ପାଉଛି। ମୃଗ ଡାକିଲାନି ହେ ଭଗବାନ ମତେ ବଞ୍ଚେଇ ଦିଅ, ସେ କହିଲା ଆରେ ମୁଁ ଟିକେ ଦୌଡ଼ିଗଲେ କୋଉଠି ଲୁଚିଗଲେ ବାଘ ଖାଇପାରିବନି। ଭଗବାନ ଦୁଃଖ ପ୍ରକାଶ କଲେ, କହିଲେ କଣ ସୃଷ୍ଟି କଲି ଯେଉଁଠି ମୋ ପାଇଁ କିଛି ନାହିଁ, କେହି କହୁନାହାନ୍ତି ଯେ ଭଗବାନ ଏସବୁ କଲେ। ସମସ୍ତେ ନିଜ ଜୀବନରେ ବ୍ୟସ୍ତ। ଏଇ ଗଛଲତା ବି ଦେଖୁନ କେବେ କହୁଛି ଭଗବାନ ମତେ ସୃଷ୍ଟି କଲ? କେହି ନାହିଁ। ତାପରେ ସୃଷ୍ଟି କଲେ ମଣିଷ। ମଣିଷକୁ ଏଇଥିପାଇଁ ସୃଷ୍ଟି କଲେ ଯେ ସେ ଭଗବାନଙ୍କୁ ଆରାଧନା କରିପାରିବ, ଭଗବାନଙ୍କ ବିଷୟରେ କହିପାରିବ ଏବଂ ଭଗବାନଙ୍କ ବିଷୟରେ ଲେଖିପାରିବ। କାହିଁକି? ଯଦି ମୁଁ ଏଠି କହୁଛି ଆଜି ଏଇଠି ହିଁ ରହିଯାଉଛି, ମୁଁ ଯଦି ଲେଖିଦେଉଛି ତା ଅନ୍ୟ ଜାଗାକୁ ଯାଉଛି, ସେଠୁ ସେଠୁ ସବୁ ଜାଗାକୁ ସେଇଟା ବିକଶିତ ହେଉଥିବ ଭଗବାନଙ୍କ ବିଷୟରେ। ସେ ଭଗବାନ ଖୁସି ଲାଭ କଲେ। ଭଗବାନ କହିଲେ ମୋର ପୂର୍ଣ୍ଣତା ଆସିଗଲା ସୃଷ୍ଟିରେ। ସେଇଥିପାଇଁ ଭଗବାନ ଲେଖକ କବିଙ୍କୁ ସୃଷ୍ଟି କଲେ। ଏବଂ ଯଦି ମଣିଷ ଏ ଦୁନିଆର ଶ୍ରେଷ୍ଠତମ ଜୀବ, ଏଇ ମଣିଷ ମଧ୍ୟରେ ଶ୍ରେଷ୍ଠତମ ହେଉଛନ୍ତି କବି ଓ ଲେଖକ। ଆଉ ସେଇଥିପାଇଁ ମୁଁ ନିଜକୁ ବି ଗର୍ବିତ ମନେ କରୁଛି। ଆଜି ଭଗବାନ ଯେତେ ନିଜକୁ ଗର୍ବିତ ମନେ କରୁନଥିବେ। ତାହେଲେ ଲେଖକ କିଏ? ସବୁ ତ ଲେଖୁଛନ୍ତି। ଡକ୍ଟର ଲେଖୁଛନ୍ତି ପ୍ରେସକ୍ରିପସନ୍, ଇଞ୍ଜିନିୟର ଲେଖୁଛନ୍ତି ତାଙ୍କର ସବୁ ପ୍ଲାନିଂ, ସମସ୍ତେ ଲେଖୁଛନ୍ତି। ପେଣ୍ଟର ତାଙ୍କ ଚିତ୍ରପଟରେ ଲେଖୁଛନ୍ତି ବହୁତ ସୁନ୍ଦର ଜିନିଷ ସବୁ, ସମସ୍ତେ ତ ଲେଖୁଛନ୍ତି। ହେଲେ ଆମେ କ'ଣ ଲେଖୁଛେ? ଆମେ କବିତା ଲେଖୁଛେ। ତଫାତ୍ କ'ଣ? ବାସ୍ ସେଇଠି ଆଉ ଗୋଟେ କଥା ମୋ ମନକୁ ଆସେ, Kingdom of God is within man. Kingdom of God is within man. ଭଗବାନଙ୍କ ଯୋଉ ବାସସ୍ଥାନ ସ୍ୱର୍ଗ, ସେ ଆମ ହୃଦୟରେ ଅଛି। ସମସ୍ତେ ଜାଣିଥିବେ। କେମିତି ସେଟା କିଏ ବୁଝିପାରୁଛି? ଇଭେନ୍ ଡାକ୍ତରମାନେ ବି ଯୋଉ ବଞ୍ଚେଇ ଦଉଛନ୍ତି ଜୀବନକୁ, ଗୋଟେ ଫୁଲ୍ ଷ୍ଟପ୍ ପଡ଼ିଲା ମୃତ୍ୟୁ, 2ଟା ଫୁଲ୍ ଷ୍ଟପ୍ ପୁଣି ଆଡ୍ କଲେ 3ଟା dot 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 to be continued. ଚାଲିଛି ଜୀବନ, ଚାଲିଛି। ସମସ୍ତେ ଏଇଠି ନିଜ ଭିତରେ ଥିବା ଅନ୍ୟ ଜୀବନକୁ ବି ଉପଲବ୍ଧି କରୁଛନ୍ତି, କିନ୍ତୁ ନିଜ ଭିତରେ ଥିବା ସେଇ ସ୍ୱର୍ଗ ଏବଂ ସେଇ ବିଭିନ୍ନ ଯୋଉ ରହିଛି ବିଶ୍ୱରୂପ ଭଗବାନଙ୍କର, ସେଇଟା କେବଳ ବୁଝିପାରେ ଲେଖକ। କେମିତି? କେମିତି? ମୁଁ ଯେତେବେଳେ ଲେଖେ ମୁଁ ଏକ ପ୍ରଜାପତି, ସେଇଠି ମୁଁ ନିଜକୁ ପ୍ରଜାପତି ଭାବେ। ମୁଁ ବି ଲେଖିଥିଲି, ମୁଁ ଯଦି ସତରେ ଜାଣିଥାନ୍ତି, ମୋ ବହିର ପ୍ରଚ୍ଛଦ ଗୀତ, ମୁଁ ଯଦି ସତରେ ଜାଣିଥାନ୍ତି ମହୁ ଝରି ପଡ଼େ ତୁମ ନାଲି ଓଠରୁ, ଆଉ ଯେ ଉଡ଼ି ବୁଲନ୍ତିନି ଏ ଫୁଲରୁ ସେ ଫୁଲକୁ, ଆଉ ଯେ ଉଡ଼ି ବୁଲନ୍ତିନି ଏ ଫୁଲରୁ ସେ ଫୁଲକୁ। ସେଇଠି ମୁଁ ନିଜକୁ ଭାବିଥିଲି ମୁଁ ଗୋଟେ ପାଗଳ ଭଅଁର, ମୁଁ ନିଜେ ଭଅଁର ହେଇଯାଇଥିଲି। ଯେତେବେଳେ ମୁଁ କବିତା ଲେଖେ, ମୋତେ ରକ୍ଷା କର, ମୁଁ ପୋଡ଼ି ଯାଉଛି, ମୁଁ ଜଳି ଯାଉଛି, ସେଠି ନିଜକୁ ଗଛ ବୋଲି ମନେ କରେ। ଏମିତି ଜଣେ କବି ସେ ନିଜକୁ ପ୍ରଜାପତି ଭାବିପାରେ, ନିଜକୁ ସିଂହ ଭାବିପାରେ, ନିଜକୁ ବାଘ ଭାବିପାରେ, ନିଜକୁ ବର୍ଷା ଋତୁ ଭାବିପାରେ, ନିଜକୁ ପଥର ଭାବିପାରେ, ନିଜକୁ ମରିଯାଇଥିବା ମଣିଷ ଭାବିପାରେ, ନିଜକୁ ଶବ ଭାବିପାରେ, ନିଜକୁ ଜନ୍ମ ହୋଇଥିବା ଛୁଆଟେ ଭାବିପାରେ। ସେ ପୃଥିବୀ ସୃଷ୍ଟିରେ ଯାହା ଅଛି ସେ ସବୁକୁ ନିଜକୁ ନେଇ ନିଜେ ସେଇ ରୂପରେ ପରିବର୍ତ୍ତନ କରି କବିତା ଲେଖିପାରେ। ସତେ ଯେମିତି ଶ୍ରୀକୃଷ୍ଣ ଆ କରିଛନ୍ତି ଏବଂ ତାଙ୍କ ଭିତରେ ସେ ବିଶ୍ୱର ପ୍ରତିଟି ପ୍ରତିଟି ସୃଷ୍ଟି ରହିଛି। କବି ମଧ୍ୟରେ, କବିର ହୃଦୟ ମଧ୍ୟରେ ପ୍ରତିଟି ସୃଷ୍ଟି ରହିଛି। ସେଇଥିପାଇଁ ତ କହୁଛି କବିମାନେ ସୃଷ୍ଟିକର୍ତ୍ତା, କବିମାନେ ଭଗବାନଙ୍କ ସଦୃଶ। ମୋ ଭିତରେ ବି ଅଛି ବିଶ୍ୱରୂପ, ମୋ ଭିତରେ ବି ଅଛି ଭଗବାନଙ୍କ ସ୍ୱର୍ଗ, ମୋ ଭିତରେ ବି ଅଛି ଭଗବାନଙ୍କ ସୃଷ୍ଟି। ସେଇଥିପାଇଁ ତ ମୁଁ ଲେଖିପାରୁଛି, ମୁଁ ଏମିତି କରୁଛି। ଯେଉଁ ଲେଖିଛନ୍ତି କରି କରାଉ ଥାଏ ମୁହିଁ, ସେ ବି ଜଣେ କବି କହିଥିଲେ, ଲେଖିଥିଲେ। ଭଗବାନ ଯଦିଓ କହିଥିଲେ, କବି ତ ଲେଖିଥିଲେ। Kingdom of God is within man. ତାହେଲେ ସେଇ ସ୍ୱର୍ଗରେ ମିଳେ ଆଉ ଗୋଟେ ସୁନ୍ଦର ଜିନିଷ, ଯାହା ସେଇ ଦେବତାମାନଙ୍କୁ ଅମର କରିଦିଏ। ଯଦି ମୋ ଛାତିରେ ସ୍ୱର୍ଗ ଅଛି, ଅମୃତ ଅଛି କି? ହଁ, ଅଛି। ଯେତେବେଳେ ମୁଁ କଲମ ଧରି ପଡ଼େ, ସେତେବେଳେ ମୋ ହାତରୁ ଝରି ପଡ଼େ ସେଇ ଅମୃତ ସବୁ, ଝରି ପଡ଼େ ଧଳା କାଗଜ ଉପରେ, ଯାହା ମୋତେ ଅମର କରିଦିଏ। ତାହେଲେ ଆମେ କଣ ସତରେ ଭଗବାନ? ଭଗବାନଙ୍କୁ ଡାକିବା ପାଇଁ ଓଙ୍କାର ଶବ୍ଦ ଅଛି, ଓମ୍ ରୁ ଆରମ୍ଭ ଯୋଉ କହନ୍ତି। ତାହେଲେ ଗୋଟେ କବି ଓ ଲେଖକଙ୍କୁ ଡାକିବା ପାଇଁ କିଛି ମନ୍ତ୍ର ଅଛି କି? କିଛି ମନ୍ତ୍ର ଅଛି? କିଛି ମନ୍ତ୍ର ଅଛି କବି ଓ ଲେଖକଙ୍କୁ ଡାକିବା ପାଇଁ? ହଁ, ଅଛି। ଭଗବାନଙ୍କ ପାଇଁ ଯେମିତି ଓଙ୍କାର, ଓମ୍ କହିଲେ ଭଗବାନ ଆସି ଆବାହନ ହୋଇଯାଆନ୍ତି, କବି ଓ ଲେଖକମାନଙ୍କ ଆବାହନ ମନ୍ତ୍ର ହଉଛି ମାତୃଭାଷା। ମା ଯେତେବେଳେ ମାତୃଭାଷାରେ ପିଲାବେଳୁ ଶିଖେଇଥାଏ, ସେଇ ଆମେ ଯାହା ଭାବୁ ସେଇ ମାତୃଭାଷାରେ ହିଁ ଆମେ ନିଜକୁ ପ୍ରେରିତ କରୁ। ସେଇ ମାତୃଭାଷା ହିଁ ଆମ କବି ଓ ଲେଖକକୁ ଲେଖିବା ପାଇଁ ଉନ୍ମାଦନା ଆଣିଥାଏ। ସେଇ ମାତୃଭାଷା ହିଁ କବି ଓ ଲେଖକମାନଙ୍କର ଓଙ୍କାର। ହେଲେ ଆଜିର ଏଇ ଉତ୍କଳ ପ୍ରଦେଶର ଅବସ୍ଥାକୁ ଦେଖି ଲାଗେ ଏ ଓଙ୍କାର କାହିଁ? ଲଙ୍କାରେ ହରିନାମ ଯେମିତି, ସତରେ କଣ ଆଜି ଉତ୍କଳ ପ୍ରଦେଶରେ ମାତୃଭାଷାର ସେଇ ଗୁଞ୍ଜରଣ ହଜି ଯାଉଛି କି? ମୋ ମାତୃଭାଷା ହଜି ଯାଉଛି କି? ମୋ ସେ ମୋ ଓଙ୍କାର ହଜି ଯାଉଛି କି? ମୋ ଓଙ୍କାର? ସତରେ ଆମେ କହୁଛେ ଏଠି ଆମ ଓଡ଼ିଆ ଭାଷା ବିଲୁପ୍ତ ହେବାକୁ ଯାଉଛି, ପାଠକ ସୃଷ୍ଟି କର। ଆରେ ପାଠକ କେତେବେଳେ ଆସିବେ? ଲେଖିଲେ ପାଠକ ଆସିବେ। ମୁଁ ସତ କହୁଛି, ମୁଁ ଯେତେବେଳେ କବିତା ପୁସ୍ତକଟେ ଲେଖିଲି, ଏମିତି ପିଲା ଥିଲେ, ଏମିତି ଲୋକ ଥିଲେ, ଏମିତି ସାଙ୍ଗସାଥି ଥିଲେ ଯୋଉମାନେ କେବେ ଓଡ଼ିଆ ପଢି ନଥିଲେ। ସେମାନେ ଓଡ଼ିଆ ବି ଶିଖିଲେ, ତଥାପି ପଢି ପାରିଲେନି। କହିଲେ, ଭାଇ ତୁ ଟ୍ରାନ୍ସଲେଟ୍ କର। ମୁଁ ବହି କବିତା ପଢେ, ଟ୍ରାନ୍ସଲେଟ୍ କରେ। They are non Odia. ସେମାନେ ବର୍ତ୍ତମାନ ଓଡ଼ିଆ ପଢିବାକୁ ଚେଷ୍ଟା କରୁଛନ୍ତି। ସେମାନେ ମୋ ସାଙ୍ଗ, ବହୁତ ଭଲ ସାଙ୍ଗ, କିନ୍ତୁ ସେମାନେ ବର୍ତ୍ତମାନ ଓଡ଼ିଆ କବିତା ଶୁଣୁଛନ୍ତି। ମୁଁ ପଢେ, ଶୁଣେ। ଠିକ ସେମିତି ପାଠକ କୁହନି ପଢ ବୋଲି, ପାଠକ ନାହାନ୍ତି ଏମିତି କୁହନି, କୁହ ଲେଖକ ନାହାନ୍ତି, କବି ନାହାନ୍ତି। ସମସ୍ତେ ଦିନକୁ ଗୋଟେ ଗୋଟେ କବିତା ପଢ ଆଉ ସମସ୍ତେ ଘରେ ନିଜେ ପାଠ କର। ଦେଖିବ ଆସନ୍ତାକାଲି କେତେ ପାଠକ ସୃଷ୍ଟି ହେବେ, ଆସନ୍ତାକାଲି କେତେ କବି ଓ ଲେଖକ ସୃଷ୍ଟି ହେବେ, ଆସନ୍ତାକାଲି କେତେ କବିର ସେଇ ଓଙ୍କାର ଗୁଞ୍ଜରିତ ହବ ଆପଣଙ୍କ ଘରେ, ଏଇ ଉତ୍କଳ ପ୍ରଦେଶରେ। ଆଉ ଆମେ ଆଗକୁ ମାଡ଼ି ଚାଲିବା ସ୍ୱାଭିମାନ ସହିତ। କହିବାନି ଉତ୍କଳ ଦିବସ ସ୍ୱାଭିମାନ ଦିବସ, ସରିଗଲା। ଆମ ଓଡ଼ିଆ ଭାଷା ଆଜି ଲଜ୍ଜିତ, ଇଏ ସେ ବ୍ଲା ବ୍ଲା ବ୍ଲା। କିଛି କର, ଆଜି ହିଁ ଲେଖ। 365 ଦିନରେ 365 କବିତା ଶୁଣାଅ ଘରେ, ଦେଖିବ ଆଉ 366 ନମ୍ବର ଦିନକୁ ଆଉ ଜଣେ ପାଠକ, ଆଉ ଜଣେ କବି ଓ ଲେଖକ ସୃଷ୍ଟି ହୋଇଥିବେ। ବାସ୍ ସେଇ କଥା। କେହି ଜଣେ ଆଜି ଜଣେ କବି ସକାଳୁ ଉଠୁ ଉଠୁ କବିତାଟେ ଲେଖିଥିଲେ, ମୁଁ କହୁଛି, କବି ସୁଧିରାଜ, ସେ ଲେଖିଛନ୍ତି କବିତାଟେ ଉତ୍କଳ ଦିବସ ଉପରେ। ତପୋଇ ତୋ ଭାଇମାନେ ସୁରାଟ ଅବା ବମ୍ବେ ଦିଲ୍ଲୀରେ ପେଟ ପାଇଁ ବିକି ଦେଇଛନ୍ତି ବୋଇତ। କାରୁବାକି କଲିକତାରେ ତୋ ଆତ୍ମୀୟ ପାଇପ୍ ଫିଟିଂ କରୁ କରୁ ଭୁଲି ଯାଇଛନ୍ତି ବଞ୍ଚିବା ପାଇଁ ଦରକାର ଇଜ୍ଜତ। ବିଶ୍ୱ ରହିବାକୁ ଦେ ମନ୍ଦିର ଖଣ୍ଡିଆ। ଧର୍ମା କେମିତି ମାରିବ ମୁଣ୍ଡି, ତାକୁ ତ ପଢି ବୁଝୁନି ତୋ ଓଡ଼ିଆ ପୋଥି ଭାଷା। ହେ ବକ୍ସି, ହେ ବୀର ସୁରେନ୍ଦ୍ର, ଆଉ କର ନାହିଁ ଜାତି ପାଇଁ ରଣହୁଙ୍କାର। ତୋ ରକ୍ତ ଏବେ ସବୁ ଚତୁର ଶୃଗାଳ, ମୁଠାଏ ସ୍ୱାର୍ଥ ପାଇଁ ମାରି ପାରନ୍ତି ତୁମକୁ ପଛରୁ ମୁସଳ। ବିଶପ ମହାନ୍ତି କାହିଁକି ଡେଉଁଛ, କୁଆଡ଼େ ଧାଉଁଛ? ଏଠି ଏବେ ସବୁ କଳା ବାହାର। ବ୍ରହ୍ମକୁ ବିଲୀନ ହେବାକୁ ଦିଅ, ବ୍ରହ୍ମକୁ ବିଲୀନ ହେବାକୁ ଦିଅ, ଏ ଜାତିର ଆତ୍ମାକୁ ମରିବାକୁ ଦିଅ, ଏ ଜାତିର ଆତ୍ମାକୁ ମରିବାକୁ ଦିଅ। ଏଇ କବିତା ପଢି ସକାଳେ ମୋ ଆଖିରୁ ଲୁହ ଆସି ଯାଇଥିଲା। ସେଇଟା ପଢୁଥିଲି ଯେତେବେଳେ ଚନ୍ଦାହାଣ୍ଡିରୁ ଉମରକୋଟ ଆସିବା ପାଖରେ ସେଇ ଝରଣା ପାଖରେ ଗୋଟେ ବସି ଆମେ ସେଇଠି ଟିକେ ରହିଯାଇଥିଲୁ, ସେଇଠି ଏଇ କବିତାଟି ପଢିଲୁ। ବହୁତ ଦୁଃଖ ଲାଗିଲା। ତାପରେ ସେଇଠି ମୁଁ କହୁ କହୁ ମୁଁ କହିଦେଇଥିଲି ନା, ସାଥିରେ ଆସିଥିଲେ ମୋ ସାଙ୍ଗ ଜଣେ, ତାଙ୍କୁ କହିଥିଲି ନୈନଂ ଛିନ୍ଦତି ଶସ୍ତ୍ରାଣୀ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନଂ କ୍ଳଦୟନ୍ତୁପ ନ ଶୋଷୟନ୍ତି ମାରୁତଃ। ଆତ୍ମା କେବେ ବିଲୀନ ହୁଏନି କି ଆତ୍ମା କେବେ ମରେ ନାହିଁ। ଏଇ ଆମ ଓଡ଼ିଆ ଆତ୍ମା, ଓଡ଼ିଆ ସାର ସ୍ୱାଭିମାନ, ଓଡ଼ିଆ ଭାଷା କେବେ ମରିବନି। ଆମର ଆତ୍ମା ସଜ୍ଜୀବିତ ରହିବ। ଆମେ ପରା ଭଗବାନ, ଆମ ହୃଦୟରେ ଅଛି କିଙ୍ଗଡମ୍ ଅଫ୍ ଗଡ୍, ସ୍ୱର୍ଗ। ତାହେଲେ ଏଇ ଆତ୍ମା ମରିବ କେମିତି? ଆମେ ମରିବାକୁ ଦେବା କେବେ? ସେଇ ଆତ୍ମା ଆମ ଦେହରେ ହିଁ ବିଲୀନ ହବ, ଆମଠୁ ହିଁ ସୃଷ୍ଟି ହବ। ତ ତାହେଲେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଆଜି ଏଠି କହୁଛନ୍ତି ଇଂରାଜୀ ଭାଷା, ବର୍ତ୍ତମାନ ସମସ୍ତେ କହୁଛନ୍ତି, ଲେଖୁଛନ୍ତି ଇଂରାଜୀ ଭାଷା କହନି। ଆରେ କେମିତି କହିବାନି? ଆମ ଇଂରାଜୀ ଭାଷା ଶିଖିଲୁ ବୋଲି ରେନେସା ଆସିଥିଲା। ଆମେ ଶିଖିଥିଲୁ ୱେଷ୍ଟର୍ଣ୍ଣ ଥଟ୍ସ, ଯୋଉଟା ପାଶ୍ଚାତ୍ୟ ସଂସ୍କୃତିର ସବୁ ଭାଷା। ହୁଏତ ଆମ ବେଦ ଉଚ୍ଚ କୋଟିର ହୋଇଥାଇପାରେ, ହୁଏତ ରାମାୟଣ ମହାଭାରତ ଆମର ଉଚ୍ଚ କୋଟିର ହୋଇପାରେ, ହୁଏତ ଗ୍ରୀକ ମାଇଥୋଲୋଜି ଆମଠୁ ବହୁତ ତଳେ ଥାଏ। ତଥାପି ଯଦି କେହି ଉତ୍ସାହ ପ୍ରେରଣା ପାଉଛି, କେହି ଜଣେ ଓଡ଼ିଆ ବି ଉତ୍ସାହ ପ୍ରେରଣା ପାଉଛି ଇଂରାଜୀ ଭାଷାରୁ କି ଅନ୍ୟ ଭାଷାରୁ, ଶିଖ, ତାକୁ ଶିଖ, କୁହ, ସବୁଠି ପ୍ରୟୋଗ କର ଏବଂ ତାକୁ ଓଡ଼ିଆ ଭାଷାକୁ ନେଇକି ଆଣ, ଓଡ଼ିଆ ଭାଷାରେ ପ୍ରୟୋଗ କର, ତାହେଲେ ତ ଓଡ଼ିଆ ଭାଷା ସଜ୍ଜୀବିତ ହବ। ଅନ୍ୟ ଭାଷାକୁ ଯିଏ ନିନ୍ଦା କରେ ସେ ନିଜ ଭାଷା ପାଇଁ କଣ ଭାବି ପାରିବ? ନିଜର ଆତ୍ମାକୁ କେମିତି କହିବ? ଯେ ପକ୍ଷୀ ଗୋରୁର ଆତ୍ମାକୁ ଯିଏ ଦେଖି କାନ୍ଦି ପାରୁନି, ସେ ନିଜ ଆତ୍ମାକୁ ଦେଖି କଣ କହିବ? ଆରେ ପଶୁ ପକ୍ଷୀ ପାଇଁ କାନ୍ଦ, ତାପରେ ତ ଭାବିବ ମଣିଷ ବି କାନ୍ଦୁଛି, ତାକୁ ରକ୍ଷା କରିବି। ଠିକ ସେହିପରି ଭାଷା ବି ଗୋଟେ ଆତ୍ମା। ସବୁ ଭାଷାକୁ ସମ୍ମାନ ଦିଅ ଆଉ ସବୁ ଭାଷା ପାଇଁ ଗଢି ତୋଳ। ଆଉ ସେଠି ଗୋଟେ ମୁଁ କହୁଛି, one of the most famous speech ଗୋଟେ ମୁଭିର, I don't know what to say really. 3 minutes, 3 minutes to the biggest battle of our professional lives all comes down to today. ଏଇଟା ବୋଧେ କବି ଓ ଲେଖକମାନଙ୍କ ପାଇଁ ବହୁତ ପ୍ରଯୁଜ୍ୟ। Either we heal as a team or we are going to crumble inch by inch, play by play till we are finished. We are in hell right now, gentlemen, believe me, and we can stay here and get the shit kicked out of us, or we can fight our way back into the light. We can climb out of hell 1 inch at a time. We can climb out of hell 1 inch at a time. କାହିଁ ଏଇଟା କ'ଣ ଓଡ଼ିଆ ଭାଷା ପାଇଁ ପ୍ରଯୁଜ୍ୟ ନୁହଁ ଯେ ଆମେ 1 inch at a time ବଢ଼ି ବଢ଼ି ଆମ ଓଡ଼ିଆ ଭାଷାକୁ ସେଇ ଜାଗାକୁ ନେଇଯିବା ଯୋଉଠି ସର୍ବୋଚ୍ଚ ଶିଖରରେ ପହଞ୍ଚି ପାରିବ। ଏଣୁ ଆଜିର ଦିନରେ ମୁଁ କହୁଛି, ଯେଉଁ କବି ଲେଖକମାନେ ଅଛନ୍ତି ସେମାନେ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠତମ ସୃଷ୍ଟି ଏବଂ ଆମେ ମଧ୍ୟ ସୃଷ୍ଟି କରିପାରିବା ଏବଂ ଆମେ ସେଥିପାଇଁ ନିଜକୁ ଜଣେ ସୃଷ୍ଟିକର୍ତ୍ତା ବୋଲି ମନେ କରୁ। ଆଉ ଆମ ଭିତରେ ଯେଉଁ ରହିଛି କିଙ୍ଗଡମ୍ ଅଫ୍ ଗଡ୍ ବା ସ୍ୱର୍ଗ, ସେଇ ଅମୃତ ଯେତେବେଳେ ଝରି ପଡ଼ିବ ଆମେ ଅମରତ୍ୱ ପ୍ରାପ୍ତି ଲାଭ କରିବା। ଏବଂ ଯେହେତୁ ଆମ ଆତ୍ମା ଆମ ମାତୃଭାଷା, ଆମ ଓଙ୍କାର ହେଉଛି ଆମ ମାତୃଭାଷା, ତାକୁ ସଜାଗ ରଖିବା। ଆଉ ଏଇଥିପାଇଁ ଏଇ ମନ୍ତ୍ରକୁ ନେଇ ଆଗକୁ ଗଲେ ଆମେ ବଢ଼ିପାରିବା। ଏତିକି କହି ମୁଁ ବିଦାୟ ନେଉଛି। ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ଡକ୍ଟର